ଏତେ ଫୁଲା ଫୁଲା ଗୁପଚୁପ୍ ବନି ରେଡ଼ି ହେବ ବୋଲି ମୁଁ କେବେ ବି ଭାବିନଥିଲି। ପୁରାପୁରି ମାର୍କେଟ ପରିକା ଗୁପଚୁପ୍ ବନିକି ରେଡ଼ି ହେଇଯାଇଛି। ମୁଁ ଏଇଠି ହାତରେ ଭାଙ୍ଗୁଛି, ଦେଖନ୍ତୁ କେମିତି ଆବାଜ ହେଉଛି। ଆମେ ଘରେ ଆରାମସେ ଏଇପରି ମାର୍କେଟ ପରିକା ଗୁପଚୁପ୍ ବନେଇକି ମଧ୍ୟ ଖାଇପାରିବା। ହୁଏତ ଆମକୁ ଟିକେ ପରିଶ୍ରମ ଅଧିକ ପଡ଼ିପାରିବ, କିନ୍ତୁ ପୁରାପୁରି ମାର୍କେଟ ପରିକା ଗୁପଚୁପ୍ ଆମେ ନିଜେ ବନେଇକି ରେଡ଼ି କରିପାରିବା। ହାଇ ଗାଇସ୍, ନମସ୍କାର, ମୁଁ ପ୍ରମିତା ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ଲୋରି ପରି ମମି କିଚେନ୍ ଚ୍ୟାନେଲକୁ। ଗୁପଚୁପ୍ର ଅଟାଟି ବନେଇବାକୁ ମୁଁ ଏମିତି ଗୋଟେ କଟୋରୀରେ ଗୋଟେ କଟୋରୀ ସୁଜି ନେଇଛି। ଗୋଟେ କଟୋରୀ ସୁଜି ନେଇଛି। ଗୋଟେ କଟୋରୀରେ 4 ଭାଗରୁ ଭାଗେ ଆମେ ନେବା ମଇଦା। ମାନେ କେତେ କମ୍ ମଇଦା ମୁଁ ଏଠି ପକାଉଛି ଆପଣ ଲକ୍ଷ୍ୟ କରନ୍ତୁ। ଏଇଠି ଯଦି ଆପଣମାନେ ଠିକ୍ ସେ ମାପରେ ସୁଜି ମଇଦାଟିକୁ ନ ଦେବେ, ତେବେ ଗୁପଚୁପ୍ ଆମର ପୁରୀ ପରି ନରମ ହେଇଯିବ। ତେଣୁ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ପୁରାଟା ଦେଖନ୍ତୁ। ଆମେ ଏଇଠି କ'ଣ କଲେ ନା, ଯେତିକି ସୁଜି ନେଲେ ତାର 4 ଭାଗରୁ ଗୋଟେ ଭାଗ ମଇଦା ନେଲେ। ମନେ ରଖନ୍ତୁ, 4 ଭାଗରୁ ଗୋଟେ ଭାଗ ମଇଦା, ସୁଜିର 4 ଭାଗରୁ ଗୋଟେ ଭାଗ ମଇଦା। ତାପରେ ମୁଁ ଏଠି କ'ଣ କଲି ନା ଗରମ ପାଣି ଦେଲି। ବିଲକୁଲ ବି ଏଠି ଥଣ୍ଡା ପାଣିର ୟୁଜ୍ କରିବେନି, ଏଠି ଗରମ ପାଣିର ୟୁଜ୍ କରିବେ। ମୁଁ ଏଠି ଗରମ ପାଣି ଦେଇ ସୁଜିଟିକୁ ଦଳି ନେଲି। ଏକାଥର ପାଣିଟିକୁ ଢାଳି ଦେବେନି, ଅଳ୍ପ ଅଳ୍ପ କରି ପାଣିଟିକୁ ଢାଳି ଢାଳିକି ସୁଜିଟିକୁ ଦଳିବେ। ସୁଜିଟିକୁ ଦଳିଲା ବେଳେ ଟିକେ ହାଲକା ନରମ କରି ଦଳିବେ, ବେଶୀ ନରମ କରିବେନି, ହାଲକା ନରମ କରିକି ଦଳିବେ। ଆମେ ଯେଉଁ ସୁଜିଟିକୁ ଦଳି ସାରିଲା ପରେ ଅଧଘଣ୍ଟାଏ ଖଣ୍ଡେ ରେଷ୍ଟ ଦେବା, ସେଥିରେ ସୁଜିଟି ଟାଣ ହେଇଯିବ। ତାପରେ ଗୁପଚୁପଟି ଆମର ପରଫେକ୍ଟ ବନିକି ରେଡ଼ି ହେବ। ବର୍ତ୍ତମାନ ଏଇଠି ସୁଜିଟିକୁ ଦଳି ସାରିଛି, ଦେଖିପାରୁଥିବେ ୟାର ଟେକ୍ସଚରଟି। ମୁଁ ଏତିକି ନରମ କରି ଦଳିଛି। ଆକୁ ଯେତେବେଳେ ଆମେ ରେଷ୍ଟ ଦେବା ସେ ଆଉ ଟିକେ ଟାଣ ହେଇଯିବ, ଦେଖନ୍ତୁ। ତାପରେ ମୁଁ ଆକୁ ଗୋଟେ କପଡ଼ାରେ ଘୋଡ଼େଇ ରଖିଦେଲି। ଆପଣ ଚାହିଁଲେ କୌଣସି ପ୍ଲେଟ୍ରେ ବି କଭର୍ କରି ରଖିପାରିବେ। ତାପରେ ଚାଲନ୍ତୁ ଖଟା ପାଣି ବନେଇବା। ଦେଖିପାରୁଥିବେ ମୁଁ ଏଠି ପୋଦିନା ପତ୍ରକୁ ସବୁ ବାଛିଦେଲି। ଖଟା ପାଣି ବିନା ତ ଗୁପଚୁପ୍ ପୁରା ପୁରୀ ଅଧୁରା। ଆମେମାନେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଗୁପଚୁପ୍ରେ ଯେଉଁ ଖଟା ପାଣିଟି ହୁଏ ସେଇଟା କେବଳ ତେନ୍ତୁଳିରେ ବନା ହେଇଥାଏ, ପୋଦିନା ପତ୍ରର ବ୍ୟବହାର ହୋଇନଥାଏ। ବର୍ତ୍ତମାନ ଏଇ ଖଟା ପାଣିରେ ପୋଦିନା ପତ୍ର ଆଉ ତେନ୍ତୁଳି ମିଶା ହେଇକି ଖଟା ପାଣିଟି ହେଉଛି। ତ ଆମେ ମଧ୍ୟ ପୋଦିନା ପତ୍ର ଆଉ ତେନ୍ତୁଳି ମିଶେଇକି ଖଟା ପାଣିଟି ତିଆରି କରିବା। ମୁଁ ଏଠି ପୋଦିନା ପତ୍ର ଆଉ କିଛି ତେନ୍ତୁଳି ନେଇଛି, ସେଥିରେ ମୁଁ କଞ୍ଚା ଲଙ୍କା ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ତାକୁ ମୁଁ ଗୋଟେ ଛଙ୍କାରେ ଛାଙ୍କିଦେଲି। ଛାଙ୍କିଦେଲେ କ'ଣ ହେବ ନା, ଯେଉଁ ପୋଦିନା ପତ୍ରର ଆଉ ତେନ୍ତୁଳିର ଯେଉଁ ଖଦଡ଼ ଅଂଶ ଗୁଡ଼ାକ ଥିବ ସେଇଗୁଡ଼ାକ ବାହାରିଯିବ। ଏବେ ଦେଖନ୍ତୁ ମୁଁ ଏଇ ପାଣିଟାକୁ ଛାଙ୍କିଦେଲି, କେତେ ସୁନ୍ଦର ଦିଶୁଛି, ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ତାପରେ ଏଇ ପାଣିରେ ଆମେ ପକେଇଦେବା କ'ଣ, ସ୍ୱାଦ ଅନୁସାରେ ଲୁଣ। ସାଦା ଲୁଣ ଦେଲା ପରେ ତାପରେ ମୁଁ ଦେଇଦେଲି କିଛି ବିଟ୍ ଲୁଣ। ଲୁଣ ପକେଇ ସାରିଲା ପରେ ତାପରେ ମୁଁ ସେଥିରେ ଦେଇଦେଲି ଚାଟ୍ ମସଲା। ଯଦି ଚାଟ୍ ମସଲା ଆପଣଙ୍କ ପାଖରେ ଅଛି ତେବେ ପକାନ୍ତୁ, ନହେଲେ ଆକୁ ସ୍କିପ୍ କରିପାରିବେ। ତାପରେ ମୁଁ ଧନିଆ ପତ୍ରକୁ ମଧ୍ୟ ଟିକ୍ ଟିକ୍ କରି ପକେଇଦେଲି। ଧନିଆ ପତ୍ରକୁ ଏମିତି ବଡ଼ ବଡ଼ କରି କାଟିବେନି, ପୁରା ଟିକ୍ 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 କରିକି କାଟିକିରି ସେଥିରେ ପକେଇଦେଲି। ତାପରେ ମୁଁ ବୁନ୍ଦି ଛାଣିକିରି ରଖିଥିଲି, ତ ସେଇ ବୁନ୍ଦି ଗୁଡ଼ାକ ମୁଁ ପକେଇଦେଲି ଖଟା ପାଣିରେ। ବୁନ୍ଦି ପକେଇଲେ ଟିକେ ପାଟିକୁ ବହୁତ ଟେଷ୍ଟ ଲାଗିଥାଏ। ତାପରେ ମୁଁ ଖଟା ପାଣିରେ ଦେଇଦେଲି କ'ଣ ନା ଲଙ୍କା ଜିରା ଗୁଣ୍ଡ, ଭଜା ବାଲା ଲଙ୍କା ଜିରା ଗୁଣ୍ଡ ଦେଇଦେଲି। ସେଥିରେ କଞ୍ଚା ଲଙ୍କା ପାଉଡ଼ର କି କଞ୍ଚା ଜିରା ପାଉଡ଼ର ଏମିତି ଦେବେନି, ଭଜା ବାଲା ଲଙ୍କା ଜିରା ଗୁଣ୍ଡ ଦେଇଦେବେ। ଏହାଦ୍ୱାରା ବହୁତ ଟେଷ୍ଟ ହେଇଥାଏ, ବହୁତ ଖଟା ମିଠା ରାଗ ସବୁ ଏଇ ଖଟା ପାଣିରେ ଏତେ ସୁନ୍ଦର, ମୁଁ ତ କହି ବି ପାରୁନି। ଏଇ ଖଟା ପାଣିକୁ ଦେଖିକି ଏତେ ଲୋଭ ଆସିଯାଉଛି। ତାପରେ ଖଟା ପାଣି ଆମର ବନିକି ରେଡ଼ି ହେଇଗଲା। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଆଳୁ 4ଟି ନେଇଛି, ସିଝା ଆଳୁ। ସେଥିରେ ମୁଁ 2ଟି ପିଆଜକୁ ଟିକ୍ ଟିକ୍ କରି କାଟିକି ପକେଇଦେଲି। ତାପରେ କଞ୍ଚା ଲଙ୍କାକୁ ମଧ୍ୟ ଟିକ୍ ଟିକ୍ କରି କାଟିକି ପକେଇଦେଲି। ତାପରେ ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଚାଟ୍ ମସଲା, ଲଙ୍କା ଜିରା ଗୁଣ୍ଡ, ଧନିଆ ପତ୍ର ମଧ୍ୟ। ସେମ୍ ଆମେ ଯାହା ଯାହା ଦେଲେ ଖଟା ପାଣିରେ, ସେଇଆ ସେଇଆ ମଧ୍ୟ ଆଳୁ ଚକଡ଼ାରେ ମଧ୍ୟ ସେଇଆ ସେଇଆ ପକାଇବା। ତାପରେ ସେଉ ମଧ୍ୟ ଛାଣିକି ରଖିଥିଲି, ଆଳୁ ଚକଡ଼ାରେ ଦେଇଦେଲି। ଯଦି ଆପଣ ସେଉଟି ନ କରିଥିବେ, ତେବେ ଯେଉଁ ଗୁପଚୁପରେ ଆମର ଯେଉଁ ଫୁଲି ନଥିବ, ଯେଉଁ ପାମ୍ପଡ଼ି ପରି ହେଇଥିବ ଯେଉଁ ଗୁପଚୁପ ଗୁଡ଼ାକ, ସେଇଆକୁ ଆପଣ ଗୁଣ୍ଡ କରିକି ଏଇ ଆଳୁ ଚକଡ଼ାରେ ପକାଇଦେବେ, ବହୁତ ଟେଷ୍ଟ ହେବ। ତାପରେ ରେଡ଼ି ହେଇଗଲା ଆମର ଖଟା ପାଣି ଆଉ ଆଳୁ ଚକଡ଼ା। ତାପରେ ଏଇଠି ଆମର ହେବ ଅସଲି ମେହନତ। ଦେଖିପାରୁଥିବେ, ମୁଁ ଯେଉଁ ସୁଜିଟିକୁ ଦଳିକିରି ରଖିଥିଲି ସେଇଟା କେତେ ବଢ଼ିଆ ସେ ସେଟ୍ ହେଇଯାଇଛି, ଆଉ ସୁଜି ଦଳାଟି ବି ଆମର ଟିକେ ଟାଇଟ୍ ହେଇଯାଇଛି। ଦଳିଲା ବେଳେ କେତେ ସଫ୍ଟ ଥିଲା, ଏବେ ଦେଖନ୍ତୁ କେତେ ଟାଇଟ୍ ଟାଇଟ୍ ହେଇଯାଇଛି। ତାପରେ ମୁଁ ଆକୁ କ'ଣ କଲି ନା, ଆଉ ଟିକେ ହାତରେ ୟାକୁ ଦଳିଦେଲି। ଦଳି ସାରିଲା ପରେ ତାକୁ ଛୋଟ ଛୋଟ କରି ସମାନ ଭାବରେ ଛିଡ଼େଇ ଦେଲି। ତାପରେ ତାକୁ ହାତରେ ଏମିତି ବଲ୍ସ କରି ସବୁ ସଜାଡ଼ିକି ରଖିଦେଲି। ତା ଉପରେ ହାଲକା ଟିକେ ମଇଦା ଛିଡ଼କେଇ ଦେଲି। ବେଶୀ ମଇଦା ଛିଡ଼କେଇବେନି, କାହିଁକିନା ହାଲକା ଟିକେ ପରସ୍ପର ଭିତରେ ନ ଚିପକିବା ପାଇଁ। ସୁଜିଟା ନା, ସେଇଟା ସେମିତି ରଖିଲେ ପରସ୍ପର ଭିତରେ ଟିକେ ବି ବାଜିଲେ ସେ ଚିପକି ଯିବ। ତେଣୁ ହାଲକା ହାଲକା ମଇଦା ଟିକେ ଛିଡ଼କେଇ ଦେବା ଆମେ। ଏଇଠି ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ବେଲିକିରି ରେଡ଼ି କରିଛି। ଏଇଟା ତ ଏମିତି ହେବନି ଯେ ଗୋଟେ ବେଲି ଦେବା ଆମେ, ଆଉ ଗୋଟେ ତେଲ କଡ଼େଇରେ ପକାଇଦେବା, ଗୋଟେ ବେଲିବା, ଗୋଟେ ତେଲ କଡ଼େଇରେ ପକାଇବା। ମାନେ ସେମିତି ତ ହେବନି। ସବୁ ପ୍ରଥମେ ଆମେ ସବୁ ବେଲିକିରି ସବୁ ରେଡ଼ି କରିକି ରଖିବାକୁ ପଡ଼ିବ। ଏମିତି ତା ଉପରେ ତା ଉପରେ ରଖିଦେଲେ ମଧ୍ୟ ଚିପକି ଯିବ। ତାକୁ ଗୋଟେ କପଡ଼ାରେ ଆରାମସେ ଗୋଟେ ଗୋଟେ ସାଇଜ୍ କରିକି ରଖିବାକୁ ପଡ଼ିବ। ଆମେ ସେମିତି ଛୋଟ ଛୋଟ ବଲ୍ସ କରିକି, ସେମିତି ଛୋଟ ଛୋଟ କରିକି ବେଲି ମଧ୍ୟ ପାରିବା। ତାପରେ ଏମିତି ବଡ଼ କରିକି ରୁଟି ପରି ବେଲି ତାକୁ ଗୋଟେ ପୁରୀ ସାଇଜ୍ ଗୋଟେ ଛୋଟ କ୍ୟାପ୍ରେ ମଧ୍ୟ ଏମିତି କାଟିକିରି ନେଇପାରିବା। ମୁଁ ଏମିତି ବେଲିକିରି ବି ବହୁତ ଗୁଡ଼ାକ ନେଇଛି। ତାପରେ ଏମିତି ଗୋଟେ କ୍ୟାପ୍ରେ କାଟିକିରି ବି ମଧ୍ୟ ନେଇଛି। ଇଏ ମଧ୍ୟ ଫୁଲିବ, ସେ ମଧ୍ୟ ଫୁଲିବ। ଆମର ଆପଣଙ୍କର ଯେଉଁଟା ଆପଣ ପରଚେସ୍ କରିପାରିବେ, ଏମିତି ବି କରିପାରିବେ, ସେମିତି ମଧ୍ୟ କରିପାରିବେ। ତାପରେ ଚାଲନ୍ତୁ ତାକୁ ଆମେ ଛାଣିବା। ତେଲଟି ଆମର ବିଲକୁଲ ବି ବେଶୀ ଗରମ କରିବା ନାହିଁ, ଅଳ୍ପ ହାଲକା ଗରମ ଥିବ ତ ଗୁପଚୁପଟାକୁ ସେଥିରେ ପକାଇବା। ଦେଖନ୍ତୁ, ମୁଁ ଗୋଟେ ପକେଇକି ଦେଖୁଛୁ କେତେ ବଢ଼ିଆ ସେ ଫୁଲିଛି। ଦେଖନ୍ତୁ, ପୁରା ପରଫେକ୍ଟ ଗୁପଚୁପ ପୁରା ଫୁଲିଛି। ତାପରେ ସବୁ ଗୁଡ଼ାକ ମୁଁ ପକେଇଦେଲି। ତାପରେ ସବୁ ଗୁଡ଼ାକ ମୁଁ ଛାଣିଦେଲି। ଯେତିକି କଢ଼େଇରେ ଯେତିକି ଧରିବ ଆରାମସେ ପକେଇବେ। ଏକାଥର ପୁଳାଏ ଖଣ୍ଡ ପକେଇଦେବେନି, ବିଲକୁଲ ବି ଫୁଲିବେନି। ତା ତଳେ ତଳେ ରହିକି ବିଲକୁଲ ବି ଫୁଲିବନି। ଦେଖନ୍ତୁ କେତେ ବଢ଼ିଆ ସେ ଆବାଜ ଶୁଣନ୍ତୁ। 2 ଘଣ୍ଟାର ମେହନତ 5 ମିନିଟ୍ରେ ଶେଷ। ଆମେ ଯେତେବେଳେ ଗୁପଚୁପଟିକୁ ଖାଉଛନ୍ତି, ଏମିତି ଟକ୍ ଟକ୍ ପାଟିରେ ପକେଇଦେଲେ ସରିଯାଉଛି ସାଙ୍ଗେ ସାଙ୍ଗେ। କିନ୍ତୁ ଆକୁ ବନେଇବା ଯେ କେତେ କଷ୍ଟ! ଗୁପଚୁପ ଯେଉଁମାନେ ବିକ୍ରି କରୁଛନ୍ତି, ସେ ଭାଇମାନଙ୍କୁ ସାଲ୍ୟୁଟ୍ ମାରିବା କଥା। କେତେ ସେମାନେ ମେହନତ ପରେ ଯାଇକି କେତେ ପଇସା ରୋଜଗାର କରୁଛନ୍ତି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଯଦି ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।